ଗଞ୍ଜାମ ଜିଲ୍ଲା ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ ସାନଖେମୁଣ୍ଡି ବ୍ଲକର ବିଜେଡି ଦଳରେ ଦଳୀୟ କର୍ମୀଙ୍କୁ ଅଣଦେଖା କରାଯାଉଥିବା ଦଳ ମଧ୍ୟରେ ଦେଖାଦେଇଛି ଅସନ୍ତୁଷ୍ଟ। ସାନଖେମୁଣ୍ଡି ବ୍ଲକ ବିଜେଡି ପଦରୁ ମାଧବ ରାଉତଙ୍କୁ ନିଲମ୍ବିତ କରିବା ଓ ଖଲିଙ୍ଗି ପୂର୍ବତନ ସରପଞ୍ଚ ସଞ୍ଜୟ ରାଉତଙ୍କୁ ବ୍ଲକ ବିଜେଡି ସଭାପତି କରିବା ପରେ ଆରମ୍ଭ ହୋଇଛି ଅସନ୍ତୁଷ୍ଟ। ଶ୍ରୀ ରାଉତଙ୍କୁ ନିଲମ୍ବିତ ପରେ ବ୍ଲକର ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଥିଲେ 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅମିନ ପ୍ରଧାନ। ତାପରେ ବ୍ଲକର ଉପସଭାପତି ପଦରୁ ଇସ୍ତଫା ଦେଲେ ଏରେଣ୍ଡ୍ରା ସରପଞ୍ଚ ଧୋବା ସ୍ୱାଇଁ ଓ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ପଦରୁ ଇସ୍ତଫା ଦେଲେ ଧୀରେନ୍ କୁମାର ରଣା। ପୁଣି ରବିବାର ଦିନ ସାନଖେମୁଣ୍ଡି ବ୍ଲକ ସାଂସଦ ପ୍ରତିନିଧି ଓ ବିଜୁ କୃଷକ ସାମକ୍ଷ୍ୟ ପଦରୁ ଇସ୍ତଫା ଦେଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯ୍ୟାମୀ ସ୍ୱାଇଁ, କାରଣ ଦୀର୍ଘ 4 ବର୍ଷ ପରେ ସାଂସଦ ପାଣ୍ଠିରୁ 1,25,00,000 ଟଙ୍କା ସାନଖେମୁଣ୍ଡି ବ୍ଲକର ପଞ୍ଚାୟତ ଉନ୍ନତି ନିମନ୍ତେ ତା 24/6/2023 ସାଂସଦ ଶ୍ରୀମତୀ ପ୍ରମିଳା ବିଶୋଇ ଦେଇଛନ୍ତି। କିନ୍ତୁ ସାନଖେମୁଣ୍ଡି ବ୍ଲକରେ 26 ଗୋଟି ପଞ୍ଚାୟତ ଓ 4 ଗୋଟି ଜିଲ୍ଲା ପରିଷଦ ଥିବା ସ୍ଥଳେ କେବଳ 3ଟି ପଞ୍ଚାୟତରେ 1,25,00,000 ଟଙ୍କା ବଣ୍ଟନ କରିଦିଆଗଲା ଓ ପୂର୍ବରୁ ବ୍ଲକ ସଭାପତି ମଧ୍ୟ ସମସ୍ତଙ୍କ ସହମତିରେ ବଛା ହୋଇନଥିବାରୁ ସମସ୍ତ ବିଜେଡ଼ି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ କର୍ମୀ ଅସନ୍ତୁଷ୍ଟ ହୋଇ ରବିବାର ଦିନ ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ପଞ୍ଚାୟତର ବଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇ ଏକ ବୈଠକ ଅନୁଷ୍ଠିତ କରିଥିଲେ। ଉକ୍ତ ବୈଠକରେ କିପରି ସାଂସଦ ପାଣ୍ଠିରୁ ଆସିଥିବା ଟଙ୍କାକୁ ସମସ୍ତ ପଞ୍ଚାୟତ ମଧ୍ୟରେ ବଣ୍ଟନ କରିବା ଓ ଚୟନ ହୋଇଥିବା ବ୍ଲକ ବିଜେଡ଼ି ସଭାପତିଙ୍କୁ ବଦଳାଇ ସମସ୍ତଙ୍କ ସହମତି କ୍ରମେ ନୂତନ ସଭାପତି ଚୟନ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। 2024 ନିର୍ବାଚନ ଯେତେ ପାଖେଇ ଆସୁଛି, ସାନଖେମୁଣ୍ଡି ରାଜନୀତି ସେତିକି ଅସନ୍ତୁଷ୍ଟ ଦେଖାଯାଉଛି। ଗଞ୍ଜାମ ଜିଲ୍ଲା ରାଜନୀତିରେ ସାନଖେମୁଣ୍ଡି ପୁଣି ଚର୍ଚ୍ଚାରେ ଆସିଯାଇଛି। ସାର୍ କ'ଣ କହିବେ ଆପଣ ଯେଉଁ ଇସ୍ତଫା ଦେଇଛନ୍ତି ଆଉ ସାନଖେମୁଣ୍ଡି ବିଜେଡ଼ି ବୁଦ୍ଧେଶ୍ୱର ମନ୍ଦିରରେ ଯେଉଁ ପ୍ରକାର ଆଜି ଗୋଟେ ଆପଣ କାର୍ଯ୍ୟକାରୀ ବୈଠକ ହୋଇଥିଲା ସେ ବିଷୟରେ କ'ଣ କହିବେ? ଆଜି ଯେଉଁ ମୁଁ ସାଂସଦ ପ୍ରତିନିଧିଙ୍କୁ ଇସ୍ତଫା ଦେଇଛି, ଆମେ ସାମଗ୍ରିକ ଭାବେ ଆଲୋଚନା କରିକି ଇସ୍ତଫା ଦେଇଛି। ଯେହେତୁ ମୁଁ ସାଂସଦ ପ୍ରତିନିଧି ହିସାବରେ ଯେଉଁ କଥା ଜାଣିବା କଥା, ଯେଉଁ କଥାକୁ ଆମେ ବୁଝିସୁଛି କି ସେ କଥାକୁ ଆମକୁ ଜଣେଇକିରି ଏବଂ ବର୍ତ୍ତମାନ ଯେଉଁ ସାଂସଦ ପାଣ୍ଠି ଆପଣଙ୍କର ହୋଇଛି ତାହିଁରେ କିଛି ନିର୍ଦ୍ଦିଷ୍ଟ ପଞ୍ଚାୟତକୁ ପ୍ରାୟୋରିଟି ଦିଆଯାଇଛି, ସମସ୍ତ ପଞ୍ଚାୟତକୁ ତାକୁ ଇଗ୍ନୋର କରାଯାଇଛି। ତେଣୁ ଆମେ ତ ଆଜି ବସିଥିଲୁ, ତା ଉପରେ ଆଲୋଚନା କରାଗଲା। ଆଗାମୀ ଦିନରେ କେମିତି ବିଜୁ ଜନତା ଦଳକୁ ସାନଖେମୁଣ୍ଡି ଅଞ୍ଚଳରେ ସୁଦୃଢ଼ କରାହେବ ତା ପ୍ରତି ଆମେ ସମସ୍ତେ ଗୁରୁତ୍ୱ ଦେଇକି ଲାଗୁ ଏବଂ ଯେଉଁଠି ଘଟଣା ରହିଛି ତାକୁ ସୁଧାରିବା ପାଇଁ ଆଜିର ବୈଠକ କହିବେ। ଆଜି ଯେଉଁ ସାନଖେମୁଣ୍ଡି ବିଜେଡ଼ିର ଏଠାରେ ବୈଠକ ହୋଇଥିଲା ସେ ବିଷୟରେ କ'ଣ କହିବେ? ଆଉ ଆପଣ ଯେଉଁ ଗୋଟେ ପଦବୀରେ ଥିଲେ ସେ ପଦବୀରେ ଇସ୍ତଫା ଦେଇଛନ୍ତି ସେ ବିଷୟରେ କ'ଣ କହିବେ? ମୁଁ ଦୀର୍ଘ 15 ବର୍ଷ ହେଲା ସାନଖେମୁଣ୍ଡି ବିଜୁ ଜନତା ଦଳର ସେକ୍ରେଟେରୀ ରହିଆସିଛି। ବର୍ତ୍ତମାନ ଏବେ ଦୀର୍ଘ 10 ବର୍ଷ ହେଲା ବର୍ତ୍ତମାନ ଆମର ଦଳ ଯେଉଁ ନବୀନ ବାବୁଙ୍କର ଦଳ ସାରା ଓଡ଼ିଶାରେ ଯେଉଁ ବିଜୟ ଲାଭ କରି ଲୋକମାନଙ୍କର ବିଶ୍ୱାସ ଭାଷଣ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ସାନଖେମୁଣ୍ଡିରେ ଯେଉଁ ନେତୃତ୍ୱ ଆମମାନଙ୍କୁ ଦଳୀୟ ସଂଗଠନ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଟିକେ ଅଣଦେଖାଉଛି। ଏବଂ ଆମେ ପଦପଦବୀରେ ଥିଲେ ମଧ୍ୟ ଦୁଇଟି ପଦରେ ଥିଲେ ମଧ୍ୟ ଆମକୁ ଦଳୀୟ କାର୍ଯ୍ୟକ୍ରମରେ ଆମକୁ ସବୁ କଥା ଜଣାଯାଉନି। ଏବଂ ଏବେ ଯେଉଁ ଏ ଅଣଦେଖା ହେବା ଯୋଗୁଁ ଲୋକମାନେ ଆମକୁ ବିଭିନ୍ନ ପ୍ରକାର ତମେ ପଦପଦବୀରେ ଥାଇ ଆପଣ କିଛି କାମ ଯେଉଁ ଏଇଆ ରହୁଛି ଆପଣ କାହିଁକି ସଭା ସମିତି ଯାଉନାହାନ୍ତି କି ଜଣା ହେଉନି ଆପଣ ଜଣାଉନାହାନ୍ତି ବୋଲି ତଳସ୍ତରରେ ପଚାରୁଛନ୍ତି ଲୋକମାନେ। ତେଣୁକରି ଆମେ ପଦପଦବୀରେ ଥାଇ ଆମେ କିଛି କରିପାରୁନୁ। ବର୍ତ୍ତମାନ ଜିଲ୍ଲା ପରିଷଦ ହେଇକରି 2 ବର୍ଷ ହେଲେ ମଧ୍ୟ ଲୋକମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମାନେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ଜିତି ଆସିଥିଲୁ। ବର୍ତ୍ତମାନ ବର୍ଷେ ବିତିଗଲେ ମଧ୍ୟ ଲୋକମାନଙ୍କର ସମସ୍ୟା ପୂରଣ ହୋଇପାରିଲା ନାହିଁ ଏବଂ ଆମେ ତେଣୁକରି ଆଉ ଆମର ଯେଉଁ ଆସିକା ଏମ୍ପିଙ୍କର ଯେଉଁ 4 ବର୍ଷ ପରେ ଫଣ୍ଡ ଆସିଛି 1,25,00,000 ଆମକୁ ଜଣେଇ ନାହାନ୍ତି, ଏଇଟା ଗୋଟେ ବଣ୍ଟନ ହୋଇଛି। ତେଣୁକରି ଆମର ଏମ୍ପିଙ୍କ ପ୍ରତିନିଧିକୁ ସମସ୍ତେ ବାଧ୍ୟ କଲେ ତମେ ଜାଣିକିରି ଟଙ୍କା ବଣ୍ଟା ହୋଇଛି, ସିଏ କହିଲେ ମୋତେ ବି ଜଣେଇବା ହେଇନି। ତେଣୁକରି ଆପଣ ଯଦି କହୁଛନ୍ତି ମୁଁ ଆଜି ଇସ୍ତଫା ଦେଇଦେଉଛି, ମୁଁ କିଛି ଜାଣିନି। ତେଣୁକରି ଆମେ ଏଠି ସମସ୍ତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ବସିଛୁ। ଆଗାମୀ ଦିନରେ ସାନଖେମୁଣ୍ଡିରେ ବିଜୁ ଜନତା ଦଳକୁ ସକ୍ରିୟ କରାଯିବ ଏବଂ ଷ୍ଟ୍ରଙ୍ଗ କରାଯିବ, ଦଳର ଏକତା ପାଇଁ ଆମେ ସମସ୍ତେ ଏଠି ବସିଛୁ ଏବଂ ସମସ୍ତ ଦଳୀୟ ଯେଉଁ କାର୍ଯ୍ୟକ୍ରମ ହେବ ଆମକୁ ନ ଡକରା ହେଲା ପର୍ଯ୍ୟନ୍ତ, ଆମକୁ ସବୁ କ୍ଷେତ୍ରରେ ଆମକୁ ଯଦି ସହଯୋଗ ନ କରି ନ କଲା ପର୍ଯ୍ୟନ୍ତ ଆମେ ସମସ୍ତେ ଆଜି ନିଷ୍ପତ୍ତି କଲୁ, ଆମେ ସମସ୍ତେ ଏକ ହୋଇ ବିଜୁ ଜନତା ଦଳ ସଂଗଠନକୁ ଆଗକୁ ନେବୁ, ଆମେ ଏକତ୍ରିତ ହୋଇ ସମସ୍ତେ ରହୁ। ସାର୍ ଗୋଟେ ଆଭାସ ମିଳୁଛି କି ପୂର୍ବତନ ବିଧାୟକଙ୍କ ବିରୋଧରେ ସବୁ ହେଉଛି ବୋଲି, ସେ ବିଷୟରେ କ'ଣ କହିବେ? ବିଧାୟକଙ୍କ ବିରୋଧରେ ନାହିଁ, ଆପଣ ଗୋଟେ କଥା କହିଲି, ଯିଏ ସାଂଗଠନିକ ଦାୟିତ୍ୱରେ ଅଛନ୍ତି
ଦଳୀୟ କାର୍ଯ୍ୟକ୍ରମରେ ଆମକୁ ସମ୍ପୃକ୍ତ କରୁନାହାନ୍ତି ବୋଲି ଆମେ ଆଜି ଆମେ ସେଇଟା ଇସ୍ତଫା ଦେଇଛୁ। ଦଳୀୟ ସଂଗଠନ ଆପଣମାନେ ଜାଣିଛନ୍ତି, ଯିଏ ଦାୟିତ୍ୱରେ ଅଛି ଆପଣ ସମସ୍ତେ ଜାଣିଛନ୍ତି। ଗଞ୍ଜାମ ଜିଲ୍ଲା ସାନଖମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।